ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଆଦି ପୁସ୍ତକ 11 ଅଧ୍ୟାୟ 10 ପଦ ଠାରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଈଶ୍ୱରଙ୍କ ପ୍ରତିଜ୍ଞା ଜାରି ରହିଅଛି। ଏଠାରେ ଏ ପ୍ରକାର ଲେଖାଯାଏ, ସେମର ବଂଶାବଳୀ ଏହି। ଜଳପ୍ଲାବନର 2 ବର୍ଷ ଉତ୍ତାରେ ସେମ 100 ବର୍ଷ ବୟସରେ ଅର୍ଫକ୍ଷଦକୁ ଜାତ କଲା। ଅର୍ଫକ୍ଷଦ ଜନ୍ମିଲା ଉତ୍ତାରେ ସେମ 500 ବର୍ଷ ବଞ୍ଚି ଆଉ ସନ୍ତାନ ସନ୍ତତି ଜାତ କଲା। ପୁଣି ଅର୍ଫକ୍ଷଦ 35 ବର୍ଷ ବୟସରେ ସେଲହକୁ ଜାତ କଲା। ସେଲହର ଜନ୍ମ ଉତ୍ତାରେ ଅର୍ଫକ୍ଷଦ 403 ବର୍ଷ ଜୀବିତ ରହି ଆଉ ପୁତ୍ର କନ୍ୟା ଜାତ କଲା। ପୁଣି ସେଲହ 30 ବର୍ଷ ବୟସରେ ଏବରକୁ ଜାତ କଲା। ଏବରର ଜନ୍ମ ଉତ୍ତାରେ ସେଲହ 403 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟା ଜାତ କଲା। ପୁଣି ଏବର 34 ବର୍ଷ ବୟସରେ ପେଲଗକୁ ଜାତ କଲା। ପେଲଗର ଜନ୍ମ ଉତ୍ତାରେ ଏବର 430 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟା ଜାତ କଲା। ପେଲଗ 30 ବର୍ଷ ବୟସରେ ରିଉକୁ ଜାତ କଲା। ରିଉର ଜନ୍ମ ଉତ୍ତାରେ ପେଲଗ 209 ବର୍ଷ ବଞ୍ଚି ଆଉ ପୁତ୍ର କନ୍ୟା ଜାତ କଲା। ରିଉ 32 ବର୍ଷ ବୟସରେ ସରୁଗକୁ ଜାତ କଲା। ସରୁଗର ଜନ୍ମ ଉତ୍ତାରେ ରିଉ 207 ବର୍ଷ ବଞ୍ଚି ଆଉ ପୁତ୍ର କନ୍ୟା ଜାତ କଲା। ପୁଣି ସରୁଗ 30 ବର୍ଷ ବୟସରେ ନାହରକୁ ଜାତ କଲା। ନାହରର ଜନ୍ମ ଉତ୍ତାରେ ସରୁଗ 200 ବର୍ଷ ବଞ୍ଚି ଆଉ ପୁତ୍ର କନ୍ୟା ଜାତ କଲା। ପୁଣି ନାହର 29 ବର୍ଷ ବୟସରେ ତେରହକୁ ଜାତ କଲା। ତେରହର ଜନ୍ମ ଉତ୍ତାରେ ନାହର 119 ବର୍ଷ ବଞ୍ଚି ଆଉ ପୁତ୍ର କନ୍ୟା ଜାତ କଲା। ପୁଣି ତେରହକୁ 70 ବର୍ଷ ବୟସ ହେଲା, ସେ ଅବ୍ରାମ ଓ ନାହର ଓ ହାରଣ ଏମାନଙ୍କୁ ଜାତ କଲା। ତେରହର ବଂଶାବଳୀ। ତେରହ ଅବ୍ରାମ ଓ ନାହର ଓ ହାରଣକୁ ଜାତ କଲା। ପୁଣି ସେଇ ହାରଣ ଲୋଟଙ୍କୁ ଜାତ କଲା। ମାତ୍ର ହାରଣ ଆପଣା ପିତା ତେରହର ସାକ୍ଷାତରେ କଲ୍ଦୀୟମାନଙ୍କ ଉର ନାମକ ଆପଣା ଜନ୍ମ ଦେଶରେ ମଲା। ଅନନ୍ତର ଅବ୍ରାମ ଓ ନାହର ବିବାହ କଲେ। ଅବ୍ରାମଙ୍କର ଭାର୍ଯ୍ୟାଙ୍କର ନାମ ସାରୀ ଓ ନାହରର ଭାର୍ଯ୍ୟାର ନାମ ମିଲ୍କା। ସେ ହାରଣର କନ୍ୟା ଥିଲା। ସେଇ ହାରଣ ମିଲ୍କା ଓ ଜିସ୍କାର ପିତା। ସେଇ ସାରୀ ବନ୍ଧ୍ୟା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଜଳପ୍ଲାବନ ପରେ ନୋହଙ୍କ ମାଧ୍ୟମରେ ଏକ ନୂତନ ପିଢ଼ି ଆରମ୍ଭ ହେଲା। ତଥାପି ଲୋକମାନେ ପୁଣି ଥରେ ପରମେଶ୍ୱରଙ୍କ ଠାରୁ ବିମୁଖ ହେଲେ, କିନ୍ତୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଜାରି ରହିଲା। ସେମଠାରୁ ଅବ୍ରାହମ ପର୍ଯ୍ୟନ୍ତ ବଂଶାବଳୀ ଦର୍ଶାଏ ଯେ ନାରୀର ବଂଶ, ଯାହା ଆଦି 3:15 ଅନୁଯାୟୀ, ମାଧ୍ୟମରେ ପରିତ୍ରାଣର ଯୋଜନା ଏ ପର୍ଯ୍ୟନ୍ତ ପ୍ରକାଶିତ ହେଉଥିଲା। ଅବ୍ରାମ ଏବଂ ସାରୀଙ୍କ ବନ୍ଧ୍ୟତା ମାନବ ସୀମାବଦ୍ଧତାକୁ ଉଜ୍ଜଳ କରି ସେହି ପର୍ଯ୍ୟାୟରେ ପରିଣତ ହେଲା, ଯେଉଁଠାରେ ପରମେଶ୍ୱର କିଛି ଅସାଧାରଣ କାର୍ଯ୍ୟ ସାଧନ କଲେ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ, ଆମ୍ଭେମାନେ ଆଜିର ଶାସ୍ତ୍ରାଂଶ ଦ୍ୱାରା ଆମେ ଦେଖୁ। ମାନବ ବିଦ୍ରୋହ ସାମ୍ନାରେ ମଧ୍ୟ ପରମେଶ୍ୱର ବିଶ୍ୱସ୍ତ ଭାବରେ ତାଙ୍କ ପରିତ୍ରାଣ କାର୍ଯ୍ୟକୁ ଆଗକୁ ବଢାନ୍ତି। ସାଧାରଣ ଲୋକଙ୍କ ନାମରେ ଏକ ଏକ ବଂଶାବଳୀର ତାଲିକା ପରି ଦେଖାଯାଉଥିବା ମଧ୍ୟ ପରମେଶ୍ୱର ତାଙ୍କର ପରିତ୍ରାଣକୁ ଅସାଧାରଣ ଲୋକମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟ ଆଗକୁ ନେଉଥିଲେ। ଏହି ବଂଶରୁ ଅବ୍ରାହମ, ଦାଉଦ ଏବଂ ଶେଷରେ ମସିହ ଆସିଥିଲେ। ସେହିପରି ଯେତେବେଳେ ଆମେ ଆଜ୍ଞାବହତା ଏବଂ ବିଶ୍ୱାସରେ ଚାଲିବା, ଆମର ସାଧାରଣ ଦେଖାଯାଉଥିବା ଦିନ ଗୁଡ଼ିକ ପରମେଶ୍ୱରଙ୍କ ମହାନ କାର୍ଯ୍ୟର ଅଂଶ ହୋଇପାରେ। ଈଶ୍ୱର ଆଜିର ଶାସ୍ତ୍ରାଂଶରୁ ଆମମାନଙ୍କୁ କଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେ ଶିଖୁ ଏବଂ ଆପଣା ଜୀବନରେ ତାହା ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ସାରାଙ୍କ ବନ୍ଧ୍ୟତା ମାନବ ସୀମାକୁ ପ୍ରକାଶ କରିଥିଲା। ତଥାପି ଏହା ପରମେଶ୍ୱରଙ୍କ ଶକ୍ତି ପ୍ରଦର୍ଶନ କରିବାର ପୃଷ୍ଠଭୂମି ମଧ୍ୟ ହୋଇଥିଲା। ଆମର ସୀମା ଏବଂ ସମସ୍ୟା ଶେଷ ନୁହେଁ, ସେଗୁଡ଼ିକ ପରମେଶ୍ୱରଙ୍କ ପାଇଁ। ତାଙ୍କ ଶକ୍ତି ପ୍ରକାଶ କରିବାର ସୁଯୋଗ ହୋଇପାରେ। ତେଣୁ ସାହସ ହରାନ୍ତୁ ନାହିଁ, ବରଂ ବିଶ୍ୱାସରେ ପରମେଶ୍ୱରଙ୍କୁ ସଦାସର୍ବଦା ଦୃଷ୍ଟିପାତ କରନ୍ତୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ଠାରେ ବିଶ୍ୱାସ ଏବଂ ଅପେକ୍ଷା ସହ ଧୈର୍ଯ୍ୟର ଧରି ତୁମର ପ୍ରତିଜ୍ଞାକୁ ସର୍ବଦା ବିଶ୍ୱାସ କରି ତୁମର ଯୋଜନା ମଧ୍ୟରେ ପ୍ରବେଶ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।